आरंभ होला मैट्रिक समेटिव आसेसमेंट टू परीक्षा प्रथम दिन अच्छी एमआईएल तो वर्तमान आपण मैंने देखिपे पाने वर्तमान एग्जाम सेंटर भितर को जाउछंती तो आज आरंभ आम पाखक आसीचु तो वर्तमान पेरेंट्स मैंने भी पिला छाड़ी सारे तो देखूँ वर्तमान घंटे बाजी सतटा पंदर तो आहरी अच्छी पैंचाश मिनट से परीक्षा आरंभ होगापी जेहेतु पैंचाश मिनट अच्छी पिलाने वर्तमान एग्जाम सेंटर भितर को जी निज निज रोल नंबर को चेक करेंगे तापर सीटिंग आरेंजमेंट करेंगे एवं जो पुस्तिका दिया जिवो ताकु भल भाव में पढ़े बोली कहुई है तो आपने देखिपुट मुझे चाहिए कैमेरा को भल भाव में देखापी पिला बर्तमान जाऊँ तो पिला मनरे जो टेनसन टी अच्छे कि परीक्षा कौन हो परीक्षा बढ़िया हे कहीं तुम वेटेज जेहतु नि 40% वेटेज निजी कौन थे समेटिव आसेसमेंट टू परीक्षा तो मुझे पूर्व भिडियो भी कही समेटिव आसेसमेंट वन 40% टू 40% एंड फॉर्मेटिव 20% नि तो यही भाव में यही ढंग से आई उपाय तुमको वेटेज नि तो निम्ते आपड़ जो चैनल देखिए तो प्रीवियस ईयर कंप्लीट सिलेक्शन क्वेश्चन आम प्रोवाइड करूँ तुम तो पिला तो पचार बुझा बर्तमान संभवपर नुहे तो आम पेरेन्ट्स मानु पचार बुझा ओपिनियन पचार बुझा पिला के घंटा परिश्रम करमी प्रिपेरेसन करते परसेंटेज रखिए भाई तो सबकि पचार बुझा पेरेन्ट्स गाइडेन्स एंड मेन्टर्स मानु आसतु पिला तो बसी सारे आपर तो किसी रही सो जो पेरेन्ट्स अच्छा तो पचार बुझा सर प्रथम तो आप चैनल को स्वागत सर किए परीक्षा देवा आसी मोर झी आरीक्षा देवा सर तार प्रिपेरेशन केमी कौन अच्छी समेटिव आसेसमेंट टू परीक्षा को लेकिन बहुत बहुत भल आशा अच्छे भी पढ़ुची बहुत भल के कौन सर तर एक्सपेक्टेशन अच्छी रखियो बोली मैट्रिक रे सर बर्तमान आप जानते दोल थी होली थी तापर गोटे दिन छुट्टी रहा तापर परीक्षा है पिला कौन पाठ पढ़ार किसी हामप्रिंग पाने किसी डिस्टर्बेन्स निश्चिंत एथेर कौन अच्छे तो खुशी कथा सी तो जहाँ भी जो पिला भल पढ़ु सी तो पढ़व किसी से असुविधा ना फिर भी टी ये ये जिनसा ये टाइम नर फेयर बेटर होता ये जिनसा ना तो आम पेरेन्ट्स मैं पचार बुझे आउ किसी पेरेन्ट्स मैं पचार बुझा पाने आसुँच परीक्षा केन्द्र को तो पिला तो पचार बुझा संभव नुहे नेक्स्ट जो परीक्षा सर आम पिला बैट ना कि पूर्व प्रत्येक पेरेन्ट्स मैं पचार बुझा पिलार ओपिनियन कौन तक पिलार ड्रीम कौन सर आ गोटे छोट क्वेश्चन पचारि दशम पर आपण पिला कौन पढ़ो आशा रखी आप आशा रखिंट पिला पढ़ाई तो सैंस पढ़ाई आशा रखी प्लस टू साइंस पढ़ापी तो आपण मैंने कौन पढ़ापी चाहूँ निश्चित मत कमेंट सेक्शन में जनइबे धन्यवाद सो मो पाखे आज जन पेरेन्ट्स आज पहुँची जाइंट तो प्रथम तो सर आपको स्वागत आपर सर किए परीक्षा देखा आसो स्कूल सर पुआ पढ़ु राजकिशोर विद्यापीठ राजकिशोर विद्यापीठ सर सर समेटिव आसेसमेंट वन जो परीक्षा गला जो मार्क बाहरी के सर 92% तो समेटिव आसेसमेंट टू रे सर तर कितने एक्सपेक्टेशन अच्छी रही है टू रे 95 रही तो ओवरऑल जब कथ कह तार जो तीन टा मेथड अनुसार वेटेज अनुसार मेथड तो नुहे वेटेज अनुसार तो ओवरऑल कितने परसेंट रही भाई दशम परीक्षा ओवरऑल 600 कितने मार्क रही मैंने ओवरऑल सर कह कथा 90% एबव मार्क रही है सो तार प्रिपेरेसन सर केमी कौन अच्छी मैंने आपको लगुच कि प्रिपेरेसन टे कमी जा समेटिव वन प्रिपेरेसन भल होता बर्तमान प्रिपेरेसन टे कमी जा समेटिव खराब होता एवं प्रिपेरेसन अधिका कौन सर तार मैंने अधिक प्रिपेरेसन करुच्छे सो दिदिन छुट्टी रहीगला दिदिन छुट्टी मैंने तार पर्व रहीगला सो पर्व तो पिला निश्चिंत होली खेली थे तो किसी डिस्टर्बेन्स पिला फेस कर सो आ बर्तमान परीक्षा पर दशम पर आपंकर कौन इच्छा अच्छी पुव को पढ़ाई टेक्निकल लाइन को नापी चाहूँगी ना नॉन टेक्निकल लाइन को नापी चाहूँगी अर्थात आईटीआई डिप्लोमा लाइन को ने प्लस टू लाइन को ने सैंस तो पढ़ प्लस टू सैंस कर तो मैक्सीम पेरेन्ट्स मानक गोटे कथा आसी तो आपड़ कौन चाहूँ मुझसे गार्डन को बेले भी कही आपड़ कौन चाहूँ मतलब निश्चित कमेंट सेक्शन में जनइबे धन्यवाद तो जो पेरेन्ट्स आम पाखक तो प्रथम तो सर आपर किए ये परीक्षा देखा पु आो पु कौ स्कूल सर राजकिशोर राजकिशोर सो सर दशम समेटिव वन तार के मानते मार्क थी कौन
86% ପିଲା। ସୋ ତାର ପ୍ରିପାରେସନ ସାର୍ କ'ଣ କମି ଯାଉଛି ନା କମୁନି? ଠିକ୍ ଅଛି, ଠିକ୍ ପ୍ରିପାରେସନ ଅଛି। ସୋ ପିଲାମାନେ ଆମେ ଦେଖିଛୁ କି ଦଶମରେ ଯେଉଁଭଳି ପ୍ରିପାରେସନ କରୁଛନ୍ତି, ତ ଆଗକୁ ହାୟର ଷ୍ଟଡି କଲାବେଳକୁ ସେ ପ୍ରିପାରେସନ କମିଯାଉଛି, ତ କ'ଣ ପାଇଁ ସାର୍, ମାନେ କେମିତି କ'ଣ ସାର୍, କାହିଁକି ଏମିତି କମିଯାଏ? ଜଗିବାକୁ ପଡ଼ିବ, ଆରମ୍ଭରୁ ଜଗିବାକୁ ପଡ଼ିବ, ଜଗିଲେ ଆଗକୁ ଠିକ୍ ହେଇପାରିବ। ସୋ ଆପଣଙ୍କ ପିଲା ଦଶମରେ, ମାନେ ଦଶମ ଯେଉଁ ଟୋଟାଲ୍ ପରୀକ୍ଷାରେ ଓଭରାଲି କେତେ ପରସେଣ୍ଟ ରଖିବ ବୋଲି ଆପଣଙ୍କୁ କହିଛି କି ବାବା ମୁଁ ଏତିକି ପରସେଣ୍ଟ ରଖିବି ବା ଏତିକି ପରସେଣ୍ଟ ପାଇଁ ମୁଁ ପ୍ରିପାରେସନ କରୁଛି, ସେମିତି କିଛି? 90% ଏଭବ ରଖିବ, 90% ଏଭବ ରଖିବ। ସୋ ତାର ପ୍ରିପାରେସନ ସାର୍ ଦିନକୁ ସାର୍ କେତେ ଘଣ୍ଟା କ'ଣ ସେ ପଢ଼ୁଛି ଘରେ, ନା ଏମିତି ସାଙ୍ଗସାଥି ମେଳରେ ବୁଲୁଛି କି କ'ଣ? 7 ଘଣ୍ଟା ଭିତରେ ପଢ଼ୁଛି। ତ ପଢ଼ିବାରେ ତାର ସାର୍ ଇମ୍ପ୍ରୁଭମେଣ୍ଟ ହେଉଛି କିଛି? ହେଉଛି। ସୋ ଆଗକୁ ସାର୍ କ'ଣ ପୁଅକୁ ପଢ଼ାଇବେ ବୋଲି ଭାବିଛନ୍ତି? ସାଇନ୍ସ ପଢ଼ିବ। ସୋ ସମସ୍ତେ ତ ସେଇ କଥା କହିଛନ୍ତି, କିନ୍ତୁ ଆପଣ କ'ଣ ଚାହୁଁଛନ୍ତି ନିଶ୍ଚିତ ଜଣାଇବେ। ସୋ ସାର୍ ଅଲ୍ ଦି ବେଷ୍ଟ। ସୋ ମୋ ପାଖକୁ ଆଉ ଜଣେ ପ୍ୟାରେଣ୍ଟସ୍ ଆସୁଛନ୍ତି, ତ ସାର୍ ଆପଣଙ୍କର ନାଁ ପ୍ରଥମେ ମୁଁ ଜାଣିବା ପାଇଁ ଚାହୁଁଛି। ମୋ ନାଁ ମନୋଜ କୁମାର ମିଶ୍ର, ଆଉ ମୋ ଝିଅ ଆଦ୍ୟାଶା ମିଶ୍ର ଏଠି ଆସିଛି ପରୀକ୍ଷା ଦେବା ପାଇଁ, ଆଉ ଆଶା କରୁଛି 95% ରଖିବା ପାଇଁ ଆଶା ଅଛି, ଦେଖାଯାଉ କ'ଣ ହେବ। ସୋ ସାର୍ ଦଶମର ଯେଉଁ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ହେଇଥିଲା, ଝିଅ କେତେ କ'ଣ ମାର୍କ ରଖିଥିଲା ବା କେତେ ପରସେଣ୍ଟ ମାର୍କ ରଖିଥିଲା? ତା ସ୍କୁଲ କ୍ୟାରିଅରରେ ତା'ର 88% ରହେ, 86-88% ଭିତରେ ରହେ, ସ୍କୁଲରେ ରାଙ୍କ ରଖେ, ଆଉ ଟୋଟାଲ ଭିତରେ ମୁଁ ଭାବୁଛି ଏଥର ଟୋଟାଲ ତ ଆମେ ଦେଖିବାନି, ଦେଖିବା ଯେହେତୁ ଆମର ଏଇଟା ମାଟ୍ରିକୁଲେସନ୍ ହେଇଛି, ତେଣୁକରି ମୁଁ 95% ଆଶା ରଖିଛି, ତାପରେ ତେଣିକି ସେ ଆଉ ସିଏ ବି ସେ ଏକ୍ସପେକ୍ଟେସନ୍ ଯେତିକି ଅଛି ସେ ଠିକ୍ଠାକ୍ ଚାଲିଛି, ଆଉ ମାର୍କ କ'ଣ ହେବ। ସୋ ସାର୍ ତାର ପରିଶ୍ରମ ଦିନକୁ କେତେ ଘଣ୍ଟା କ'ଣ କରୁଛି, ନା ଏମିତି ସାଙ୍ଗସାଥି ମେଳରେ ବୁଲାବୁଲି ଏସବୁ? ନା ବୁଲାବୁଲି ସାଙ୍ଗସାଥି ମେଳରେ ନାହିଁ, ତାର ପରିଶ୍ରମ ଆଜ୍ ୟୁଜୁଆଲ୍ ଠିକ୍ ଅଛି, ପରିଶ୍ରମ ଠିକ୍ ମାନେ କିଛି ଇଏ ନାହିଁ, କିନ୍ତୁ ଦେଖାଯାଉ କ'ଣ କେତେ ମାର୍କ ରଖୁଛି। ସାର୍ ଦଶମ ପରେ ଝିଅକୁ କ'ଣ ପଢ଼େଇବେ ବୋଲି ଆପଣ ଭାବିଛନ୍ତି? ଦଶମ ପରେ ତ ସେ ନିଶ୍ଚିତ ଭାବେ ପ୍ଲସ୍ ଟୁ ସାଇନ୍ସ ପଢ଼ିବ, ତା'ପରେ ପ୍ଲସ୍ ଟୁ ସାଇନ୍ସ ପରେ ଆଇଦର ପ୍ରଫେସନାଲରେ କୌଣସି ଯାଇପାରେ କିମ୍ବା ଇଞ୍ଜିନିୟରିଂ ଯାଇପାରେ। ଓକେ, ଅଲ୍ ଦି ବେଷ୍ଟ। ଓକେ, ଥ୍ୟାଙ୍କ ୟୁ, ୱେଲକମ୍ ସାର୍। ସୋ ମୋ ପାଖକୁ ଆଉ ଜଣେ ପ୍ୟାରେଣ୍ଟସ୍ ଆସି ପହଞ୍ଚି ଯାଇଛନ୍ତି, ପ୍ରଥମେ ତ ମୁଁ ଜାଣିବା ପାଇଁ ଚାହିଁବି ତାଙ୍କର ନାଁ କ'ଣ ସାର୍? ମୋ ନାଁ ସୁକାନ୍ତ ବେହେରା। ସୁକାନ୍ତ ବେହେରା ସାର୍ ଆପଣ କେଉଁଠୁ ଆସିଛନ୍ତି? ମୁଁ 14ରୁ ଆସିଛି। 14ରୁ ଆପଣଙ୍କର ସାର୍ ଏଠି କିଏ ପରୀକ୍ଷା ଦେବାକୁ ଆସିଛି? ଝିଅ ପରୀକ୍ଷା ଦେଉଛି। ତ ଝିଅର ନାଁ କ'ଣ ସାର୍? ସ୍ନେହଲତା ବେହେରା। କେଉଁ ସ୍କୁଲରେ ପଢୁଛି ସାର୍? ମ୍ୟୁନିସିପାଲ ହାଇସ୍କୁଲ। ମ୍ୟୁନିସିପାଲ ହାଇସ୍କୁଲ 14। ସୋ ତାର ସାର୍ ଏକ୍ସପେକ୍ଟେସନ୍ କେତେ ଅଛି ରହିବ ବୋଲି ଦଶମ ପରୀକ୍ଷା? ତାର ଏକ୍ସପେକ୍ଟେସନ୍ ବହୁତ ଅଛି ଯେ ସିଏ ଚାହୁଁଛି ଏ ପ୍ଲସ୍ରେ ଯିବା ପାଇଁ। ବହୁତ ଚେଷ୍ଟା ବି ବହୁତ କରୁଛି, କାଲି ରାତି ସାରା ବହୁତ ଚେଷ୍ଟା କରୁଛି, ପ୍ରାୟ 2 ପର୍ଯ୍ୟନ୍ତ, ତା'ପରେ ସକାଳୁ ଉଠି ପୁଣି ପଢ଼ୁଛି, ଭଲ ମାନେ ଇଏ ଅଛି, ତାର ପିଲା ବି ଟିକେ ଷ୍ଟାଣ୍ଡାର୍ଡ ଅଛି ଆମର, ତେଣୁକରି ଆମେ ଚାହୁଁଛେ ସେ ନିଶ୍ଚୟ ଏ ପ୍ଲସ୍ରେ ଯିବ ବି ନିଶ୍ଚିନ୍ତ ସାର୍। ତ ତା'ର ପରିଶ୍ରମ ଯେଉଁ ଅନୁସାରେ କରୁଛି, ତ ଯେଉଁ ସମେଟିଭ୍ ଆସେସମେଣ୍ଟ 1 ଯେଉଁ ପରୀକ୍ଷା ହେଇଥିଲା, ତ ତା'ର କିଛି ରିଫ୍ଲେକ୍ଟ ହେଇଛି ତା'ର ମାର୍କ? ନା, କିଛି ରିଫ୍ଲେକ୍ଟ ହେଇନି, ସେମାନେ ସେଇଟାକୁ ତ ରଖିଛନ୍ତି, କିଛି ରିଫ୍ଲେକ୍ଟ କରେ, କିଛି ଦେଇନାହାନ୍ତି? ନା, ଦେଇନାହାନ୍ତି କିଛି। ସୋ ଆ ପରେ ଦଶମ ପରେ ପିଲା କ'ଣ ପଢ଼ିବ ବୋଲି ଆପଣ ଭାବିଛନ୍ତି? ରେଜଲ୍ଟ ଦେଖିକିନି ସେଇ ହିସାବରେ ଚିନ୍ତା କରିବୁ କ'ଣ ପଢ଼ିବା ପାଇଁ, ସାଇନ୍ସରେ ଦେବୁ କି କମର୍ସରେ ଦେବୁ କ'ଣ କରିବୁ, ଆର୍ଟ୍ସ କେବେ ନୁହଁ। ଓକେ, ସୋ ବର୍ତ୍ତମାନ ପ୍ୟାରେଣ୍ଟସ୍ ପଚାରି ବୁଝିଲେ ତ ତାଙ୍କର ଓପିନିଅନ୍ ଅଛି ସାଇନ୍ସରେ ଦେବା ପାଇଁ ନଚେତ କମର୍ସରେ ଦେବା ପାଇଁ, ତ ଆପଣମାନେ ତ ଆପଣମାନଙ୍କର ମତାମତ ନିଶ୍ଚିନ୍ତ ଜଣାଇବେ। ସୋ ସାର୍ ଥ୍ୟାଙ୍କ ୟୁ। ସୋ ମୋ ପାଖରେ ଜଣେ ମ୍ୟାଡ଼ାମ୍ ଆସି ପହଞ୍ଚି ଯାଇଛନ୍ତି, ତ ପ୍ରଥମେ ତ ଆପଣଙ୍କୁ ସ୍ୱାଗତ, ଆଉ ଆପଣଙ୍କର କିଏ ଏଠି ପରୀକ୍ଷା ଦେବାକୁ ଆସୁଛନ୍ତି? ରାହୁଲ ପ୍ରଧାନ ପୁଅ। ପୁଅ ଆସୁଛନ୍ତି, ତ ପୁଅର ନାମ କ'ଣ ସାର୍? ମ୍ୟାମ୍ ରାହୁଲ ପ୍ରଧାନ। ରାହୁଲ ପ୍ରଧାନ କେଉଁ ସ୍କୁଲରେ ମ୍ୟାମ୍ ପଢ଼ୁଥିଲା? ଆମର ଅନ୍ଧାରି, ଅନ୍ଧାରି ହାଇସ୍କୁଲ। ସୋ ପୁଅ କେତେ ପରସେଣ୍ଟ ରଖିବ ବୋଲି ମ୍ୟାଡ଼ାମ୍ ଭାବିଛନ୍ତି ଆପଣ, କି ମୋ ପୁଅ ଏତିକି ଘଣ୍ଟା ପରିଶ୍ରମ କରୁଛି ଏତିକି ପରସେଣ୍ଟ ମାର୍କ ରଖିବ? ସେମିତି ତ ଆଗ ତ ଭାବିନି, ମୁଁ ଭାବି ପାରୁଛି ଯେ ପିଲା ଆଗକୁ ଯାଇପାରିବ। ମ୍ୟାମ୍ ଦୁଇ ଦିନ ବର୍ତ୍ତମାନ ହୋଲି ଗଲା, ଦୋଳ ଗଲା, ପୁଅ ବୁଲାବୁଲି କରୁଛି, ସତ କହିବେ? ଯାତ୍ରା ପଡ଼ିଆକୁ ବି ଆସେନି, ଯାତ୍ରା ପଡ଼ିଆ ଯେଉଁଠି ଥିଲା ଆସିନି, ହୋଲି ଖେଳିଛି ନା ହୋଲି ଖେଳିନି, ସତ କହିବେ? ମା ହିସାବରେ ନୁହେଁ, ଗୋଟେ ଗାର୍ଡେନ୍ ହିସାବରେ କହିବେ, କୁଆଡ଼େ ବି ଯାଇନି, ଟେନସନ୍ ରହିଛି। ମୁଁ ସବୁବେଳେ କୁହେ ଯେ ମ୍ୟାଡ଼ାମ୍ ଆପଣଙ୍କୁ ବି ଆଜି କହୁଛି, ପିଲାକୁ ଟେନସନ୍ ମନା କରନ୍ତୁ, କାହିଁକିନା ଏକ୍ଜାମ୍ ଗୋଟେ ଟେନସନ୍ ନୁହେଁ, ଏକ୍ଜାମ୍ ହେଉଛି ଗୋଟେ ପର୍ବ, ଯେମିତି ଆମେ ଦୋଳ ହୋଲି ରଜ ଦୁର୍ଗାପୂଜା ଦଶହରା ଏମ୍ ଯେମିତି ଏନ୍ଜୟ କରୁଛୁ, ତ ଏକ୍ଜାମ୍କୁ ବି ସେଇଭଳି ଭାବରେ ଏନ୍ଜୟ କରିବା ଦରକାର। ତ ଆପଣ ବି ପୁଅକୁ ଚିନ୍ତାମୁକ୍ତ ରହିବା ପାଇଁ କୁହନ୍ତୁ, ଟୋଟାଲ୍ ମାନେ ପୁରା ଫ୍ରି
ଚିନ୍ତା ମୁକ୍ତ ସବୁବେଳେ ରହୁ, ଟେନସନ ଦେଇନୁ ତାକୁ, କୌଣସି ଜିନିଷରେ ଟେନସନ ଦେଇନୁ, ଯାତ୍ରା ଫାତ୍ରା ବୁଲେନି କି ମୋବାଇଲ ବି ଏତେ ଧରୁନି। କେମିତି କ'ଣ ମାନେ ଆପଣଙ୍କର ଆଶା ଅଛି ପୁଅକୁ ପଢ଼େଇବେ ବୋଲି ଦଶମ ପରେ, କ'ଣ ପଢ଼େଇବେ ବୋଲି ଭାବୁଛନ୍ତି? କଲେଜ ଆଡମିସନ କରିବେ ବୋଲି ଭାବୁଛନ୍ତି। ଫୁଲି ଆପଣ ଜାଣିଛନ୍ତି? ହଁ ଜାଣିଛି। ତାର ଓପିନିୟନ ମାନେ କେତେ କହିନି, ବୋଉ ମୋର ଏତିକି ପରସେଣ୍ଟ ରହିବ ବୋଲି ଦଶମରେ କହିଛି ଯେ ମୋର 300 କି 400 କି ରହିବ। ସୋ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ବି ମୋ ତରଫରୁ ଗୋଟିଏ କଥା କହିବି, ମ୍ୟାଡ଼ାମ୍ ଆପଣଙ୍କୁ ବି କହିବି, ତା ସହିତ ଆଉ ଥରେ ରିପିଟ୍ କରିବି, ତ ପିଲାମାନଙ୍କୁ ଚିନ୍ତାମୁକ୍ତ ରହିବା ପାଇଁ ପରାମର୍ଶ ଦିଅନ୍ତୁ, ପରୀକ୍ଷାକୁ ଏନ୍ଜୟ କରନ୍ତୁ, କାହିଁକିନା ସମେଟିଭ୍ ଆସେସମେଣ୍ଟ 1, ସମେଟିଭ୍ ଆସେସମେଣ୍ଟ 2 ଆଉ ଫର୍ମାଟିଭ୍ ତିନିଟା ପରୀକ୍ଷା ହେଇଛି, ତ ସେଇ ତିନିଟା ପରୀକ୍ଷାରୁ ୱେଟେଜ୍ ନିଆଯାଇ ତାଙ୍କର ମାର୍କ ବାହାରିବ, ତେଣୁ କରିକି ପରୀକ୍ଷା ବଢ଼ିଆ ହେବ। ଓକେ, ଥ୍ୟାଙ୍କ ୟୁ ମ୍ୟାମ୍, ଥ୍ୟାଙ୍କ ୟୁ। ସୋ ମୋ ପାଖରେ ଜଣେ ସାର୍ ଆସି ପହଞ୍ଚି ଯାଇଛନ୍ତି, ତ ତାଙ୍କଠାରୁ ପ୍ରତିକ୍ରିୟା ନେବା। ତ ସାର୍, ପ୍ରଥମେ ତ ଆପଣଙ୍କ ନାଁ କ'ଣ, ଆପଣ କେଉଁଠୁ ଆସିଛନ୍ତି, କ'ଣ କରନ୍ତି? ମୋ ନାଁ ଦୁର୍ଯ୍ୟୋଧନ ପ୍ରଧାନ, ଆମ ଘର ଏଇ ଜଗତପୁର ନାନକାରରେ, ମୋର ଗୋଟେ କୋଚିଂ ସେଣ୍ଟର ଅଛି, ଶ୍ରୀରାମ କୋଚିଂ ସେଣ୍ଟର, ପିଲା ଅନେକ ପିଲା ପଢ଼ୁଛନ୍ତି ପାଠ, ଭଲ ଅଛନ୍ତି ସବୁ ପିଲାମାନେ, ସବୁ ମେରିଟ୍ରେ ଅଛନ୍ତି ସବୁ ଠାକୁରଙ୍କ ଦେହରୁ, ସମେଟିଭ୍ 1 ବି ସବୁ ଭଲ ସକ୍ସେସ୍ ହେଇଛନ୍ତି, ଆଉ ମୋର ନିଜ ଝିଅଟି ବି ଅଛି, ତା ଦେହରେ ଜଗତପୁର ହାଇସ୍କୁଲରେ ପଢ଼ୁଛି, ସ୍ୱାତି ସୁଦଶା ପ୍ରଧାନ ଅଛି, ଭଲ ତା'ର ଅଛି, ମେରିଟ୍ରେ ରହୁଛି ସବୁବେଳେ। ଆଶା କରିବି ସମସ୍ତ ଛାତ୍ରଛାତ୍ରୀମାନଙ୍କର କୃତକାର୍ଯ୍ୟ, ଭଲ ସେଣ୍ଟରଟି ଜଗତପୁର ଅଞ୍ଚଳର ଯେଉଁ ବହୁତ ସର୍ବପୁରାତନ ସ୍କୁଲ, ଇଏ ପ୍ରଭୁ କୃଷ୍ଣେଶ୍ୱର ମହାଦେବଙ୍କର ମନ୍ଦିର ନିକଟରେ ଅବସ୍ଥିତ, ଏବଂ ଏଠି ପ୍ରାୟ ବହୁତ ଦିନର ହେଲା ସେଣ୍ଟର, ଏବଂ ଭଲ ଏ ସେଣ୍ଟରର ନାଁ ଅଛି, ଶାନ୍ତିଶୃଙ୍ଖଳା ଭାବରେ ପରୀକ୍ଷା ହୁଏ, ଏଠି ଲୋକାଲ ଗାର୍ଡିଆନ କମିଟି ବି ଏଠି ତଦାରଖ କରନ୍ତି ସୁନ୍ଦର ଭାବରେ କେମିତି ପରୀକ୍ଷା ପରିଚାଳନା ହେବ, ପିଲାମାନେ ଯେଉଁ ଦୂରଦୂରାନ୍ତରୁ ଆସୁଛି ତାଙ୍କର କିଛି ଅସୁବିଧା ହେବନି, ତେଣୁକରି ପ୍ରାୟ ସମସ୍ତ ଜଗତପୁର ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଆଉ ଶିକ୍ଷାବିତ୍ମାନଙ୍କୁ କୃତଜ୍ଞତା ଜଣାଇବି, ଠାକୁରେ କରନ୍ତୁ 2023 ମାଟ୍ରିକ ପରୀକ୍ଷା ସମସ୍ତଙ୍କ ପାଇଁ ଭଲ ହେଉ। ନିଶ୍ଚିତ ନିଶ୍ଚିତ ସାର୍, ଆମେ ସମସ୍ତେ ତ ଏଇ ଗୋଟିଏ କଥା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିପାରିବା କି ପିଲାମାନଙ୍କର ପରୀକ୍ଷା ଭଲ ହେଉ। ସୋ ଆପଣଙ୍କର ସାର୍ ଝିଅ କଥା କହିଲେ, ସେ ସାର୍ କେତେ ଏକ୍ସପେକ୍ଟେସନ୍ ଅଛି ପରୀକ୍ଷାରେ ତା'ର ରହିବ ବୋଲି? ଏକ୍ସପେକ୍ଟେସନ୍ ମୁଁ ନିଶ୍ଚିନ୍ତ କହିବି 90% ତା'ର ରହୁଛି, ଇଏ ଫାର୍ଷ୍ଟରୁ ସେ ରହିଛି, 9th ବି ଭଲ କରିଥିଲା, ଆଉ ଭଲ ସବୁଥିରେ ତା'ର ଭଲ ଅଛି, ଟିଉସନ୍ ଯେମିତି ଦିଆହେବା କଥା ଦିଆଯାଉଛି, ଆମମାନେ ମଧ୍ୟବିତ୍ତ ପରିବାର ଯେତିକି ପାରୁଛୁ, ଆଉ ସରକାରଙ୍କୁ ଧନ୍ୟବାଦ ଦେବି ଯେଉଁ ସୁନ୍ଦର ପାଖାପାଖି ଯେଉଁ ସେଣ୍ଟରଟି କରିଛନ୍ତି, ଯାହା ହେଉ କିଛି ବର୍ଷ ହେଲା ପିଲାମାନେ ଶାନ୍ତିରେ ପରୀକ୍ଷା ଦେଉଛନ୍ତି, ଭଲ ଲାଗୁଛି, ଆଉ କିଛି ନାହିଁ। ଓକେ ଓକେ ସାର୍, ସୋ ୱିଶ୍ ୟୁ ଅଲ୍ ଦି ବେଷ୍ଟ ସାର୍, ଆପଣଙ୍କୁ ବି ଥ୍ୟାଙ୍କ ୟୁ ଏତେ ସାରା ସୁନ୍ଦର ମତାମତ ଦେଇଥିବାରୁ, ଏବଂ ପିଲାମାନେ ବର୍ତ୍ତମାନ ପରୀକ୍ଷା ଦେଇକି ଆସିଲା ପରେ ତ ଭିଡ଼ିଓ ନିଶ୍ଚିନ୍ତ ଦେଖିବେ, ତ ଆପଣଙ୍କର ଝିଅକୁ ଆପଣ କ'ଣ ପଢ଼ାଇବେ ବୋଲି ଆପଣ ଭାବିଛନ୍ତି କି ମୋ ପିଲାକୁ ମୁଁ ଏଇଆ ପଢ଼େଇବି? ନିଶ୍ଚିତ ତାକୁ ମୁଁ, ସେ ତା'ର ତ ଇଣ୍ଟରେଷ୍ଟ ଅଛି, ମୁଁ ମେରିଟ୍ ନେଇକି ତାକୁ ସାଇନ୍ସ ପଢ଼େଇବି, +2 ସାଇନ୍ସ ପଢ଼େଇବି, ଯେଉଁ ସୁବିଧା ହେବ, ଯେଉଁଠି ସରକାରୀ ସ୍ତରରେ ବେଶୀ ପ୍ରିଫରାନ୍ସ ଦେବି ମୁଁ ଗଭର୍ଣ୍ଣମେଣ୍ଟର, ଇଏ ଯଦି ତା'ର ମେରିଟ୍ ବେସିସ୍ରେ ସେ 90 ଅଭାବ ରଖିଲା କି ଆହୁରି ବେଶୀ ରଖିଲା, ସରକାରୀ ସ୍ତରରେ ମୁଁ ନିଶ୍ଚିତ ଚେଷ୍ଟା କରିବି ଯେ ନାଇଁ ସେ ସାଇନ୍ସ ପଢ଼ୁ, ଜୀବନରେ କିଛି କରୁ, ଏହା କୃତକାର୍ଯ୍ୟ ହେଉ, ସମସ୍ତ ପିଲାମାନଙ୍କୁ ମଧ୍ୟ ମୁଁ ଠାକୁରଙ୍କ କତିରେ ଜଣାଇବି, ସମସ୍ତ ପିଲାମାନେ କୃତକାର୍ଯ୍ୟ ହୁଅନ୍ତୁ, ଭଲ ରେଜଲ୍ଟ ନେଇକରି ମା ବାପାଙ୍କ ନାଁ, ସ୍କୁଲର ନାଁ, ଅଞ୍ଚଳର ନାଁ ରଖନ୍ତୁ। ସୋ ସାର୍, ଥ୍ୟାଙ୍କ ୟୁ ୱାନ୍ସ ଏଗେନ୍।